ହ୍ୟାଲୋ ହାଏ, ମୋ ୟୁଟ୍ୟୁବ୍ ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ଆଜି ମୋର ମୋ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ କାଳିଜାଇ ମାଆଙ୍କ ପାଖକୁ ଯିବି ଆଉ ଦର୍ଶନ ପାଇଁ। ଆଉ ଫାଇନାଲ୍ ଆମର ଟିକେଟ୍ ଫିକେଟ୍ ସବୁ କଟା ହେଇଗଲା। ଆଉ ତାପରେ ଆମେ ବସିଗଲୁ, ବୋର୍ଡ଼ରେ ବସିଲୁ। ଆଉ ଆସିଲା ବେଳେ ବହୁତ ଭୟ ଥିଲା, କେଉଁ ଏତେ ଭୟ ଥିଲା, ଓ ମାଇ ଗଡ଼୍। କେଉଁ ଜିନିଷଟାକୁ ନେଇକି ମୋର ଭୟ ଥିବ, କିଏ କହିପାରିବ? ମୁଁ ହିଁ କହିବି, ଛୁଡ଼। ମୋର ଭୟଟା ଥିଲା ଏ ପାଣିକୁ ନେଇକି। ଦେଖିପାରୁଥିବେ କେମିତି ପାଣି ହେଇଛି, ଆଉ ଏ ନୀଳ ନୀଳ ପାଣିକୁ ଦେଖିକି ମୋ ମନରେ ବହୁତ ଭୟ ଆସିଥିଲା, ଆଉ ଘରୁ ଆସିଥିଲା ଭୟ। ତ ମୋ ସାଙ୍ଗମାନେ କହିଲେ, ଯଦି ଭୟ କରିବୁ ତ ମାଆଙ୍କୁ ତ ଦର୍ଶନ କେମିତି କରିବୁ? ମୁଁ ସେ ଜାଗାରେ ଟିକେ ଭାବିଲି, ଟିକେଟ୍ କଟା ବି ହେଇଯାଇଛି, ଯଦି ନ ଯିବି ତ ଭଲ ନୁହଁ, ତ କାଳିଜାଇ ଆସିକି ଲାଭ କ'ଣ, ରାଇଟ୍? ତ ଏମିତିରେ ମୋର ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ କହିଲି, ପାଣିକୁ ଦେଖିକି ଯଦି ଡରିବି ତ ମୁଁ ମାଆଙ୍କୁ ଦର୍ଶନ କରିପାରିବିନି। ତ ସେ ଡର ଫର ଛାଡ଼, ତ ଚାଲ ଯିବା, ଚାଲ ଯିବା। ଆଉ ପଳେଇ ଆସିଲୁ ଆମେ ବୋର୍ଡ଼ରେ। ଆସିଲା ପରେ ମାଆଙ୍କ ଉପରେ ସବୁ ଛାଡ଼ିକି ଆସିଲୁ। ତ ମା' ହିଁ ଆମର ସବୁ କିଛି ସାହାରା। ଯେହେତୁ ଝିଅ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ତ ମା' କେବେ ଚାହିଁବେନି ଝିଅର ମୋର ଅସୁବିଧା ହଉ। ତ ଆମେ ଆସି ପହଞ୍ଚିଗଲୁ ମାଆଙ୍କର ପାଖରେ। ଦେଖ, ଆମ ନାଉରିଆ, ଯେହେତୁ ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ସେ ହାତରେ ଟିକେ ପାଣିକୁ ଏପଟ ସେପଟ କରୁଛନ୍ତି, ରାଇଟ୍? ଆମେ ପଳେଇ ଆସିଲୁ। ଦେଖ, ବୋର୍ଡ଼ରୁ ବାହାରିକି ପଳେଇ ଆସିଲୁ, ମାଆଙ୍କର ଦର୍ଶନ କରିବା ପାଇଁ ବାହାରି ଆସିଲୁ ଡଙ୍ଗାରୁ। ତ ଦେଖ, ମାଆଙ୍କ ମନ୍ଦିର ପଛପଟେ ଗୋଟେ କ'ଣ ଅଛି କହିଲେ? ନଡ଼ିଆ ଗଛ, ବହୁତ ସୁନ୍ଦର ଲାଗୁଛି। ତ ମୁଁ କେବେ ଭାବିନଥିଲି ଯେ ମୋର ଏଇ ସ୍ୱପ୍ନଟା ପୂରଣ ହେଇଯିବ, ମାଆଙ୍କୁ ଦର୍ଶନ କରିବି ବୋଲି ଭାବିନଥିଲି। ତ ଆଜି ହେଉଛି ସତ, ଆଉ ଆଜି ହେଉଛି ମୋ ମନସ୍କାମନା ପୂରଣ। ଆଉ ଚାଲ ଯିବା, ଆମେ ମାଆଙ୍କୁ ତ ଦର୍ଶନ କରିବା, ତ ଆମ ଗୋଡ଼ ହାତ ତ ଧୋଇବାକୁ ପଡ଼ିବ। ଯେହେତୁ ମାଆଙ୍କ ପାଖକୁ ଆମେ ଆସିଛେ, ଗୋଡ଼ ହାତ ଧୋଇଲା ପରେ ହିଁ ତ ଆମେ ଦର୍ଶନ କରିପାରିବା ନା, ନହେଲେ କାଳେ ମା ରାଗିବେ ଆମ ଉପରେ, ବୁଝିପାରିଲେ? ଯେମିତି ଆମେ ପୂଜା କରିବା ପାଇଁ ହେଲେ ଗୋଡ଼ ହାତ ଧୋଇ ଧୋଇକି ଆମେ ତ ଧୂପ ଦେଇଥାଉ ନା, ସନ୍ଧ୍ୟା ଦେଇଥାଉ, ତ ସେମିତି ମାଆଙ୍କୁ ତ ଦର୍ଶନ କରିବା ପୂର୍ବରୁ, ଦର୍ଶନ କରିବାକୁ ହେଲେ ତ ମୁଁ ତ ଗୋଡ଼ ହାତ ଧୋଇବାକୁ ପଡ଼ିବ। ଆମେ ଗୋଡ଼ ହାତ ଧୋଇଦେଲୁ, ଦେଖିପାରୁଥିବେ, ଆଉ ପଳେଇ ଆସିଲୁ ବୁଲିକି ମାଆଙ୍କ ପାଖକୁ। ଦେଖନ୍ତୁ, ମାଆଙ୍କ ଦର୍ଶନ ଚାଲିଛି, ଲୋକମାନେ ଦର୍ଶନ କରୁଛନ୍ତି, ଆମେ ବି ଦର୍ଶନ କଲିଲୁ ବହୁତ ଭଲରେ। ଆମ ସାଙ୍ଗମାନେ ଆଗରେ ଅଛନ୍ତି, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ।